नमस्कार टुडे 3 को स्वागत करू छी रश्मि शारदीय दुर्गा पूजा पई उत्सव मुखर होई पड़ी छी गांठु शहर आध्यात्मिक परिवेश ओ मंत्र पाठरे कंपुची विभिन्न पूजा मंडप आज मांक महानवमी अवसर रे सकाळ सकाळ विभिन्न पूजा मंडप रे आरंभ होई जाय छी स्वतंत्र पूजा गतकाली अष्टमी थिबारु राजधानी रो विभिन्न पूजा मंडप निकट रे बेस भीड़ देखबा को मिलथिला रसुलगढ़ नयापल्ली ओ झारपडा आदि मंडप निकट रे अधिक भीड़ लागि रहथिला आज कटक रो विभिन्न पूजा मंडप रे अनुष्ठित हेबो सिंदूर खेल गतकाली विलंबित रात्रे कटक जिला सालेपुर अंचल रे देखिबा को मिलछि एक अभावनीय घटना पूर्व शत्रुता को केन्द्र करी जणे व्यक्ति को घरे निया लगाई देछन्ते दुर्बृत महांगा थाना बालीपड़ा ग्राम रे घरे लोकों को ताला पकाई निया लगाई देथिले दुर्बृत निया जळीबा परे ग्रामवासी से मानको उद्धार करथिले एहा परे परिवार पक्षरु थाना रे एतला दिया जायछि पड़ोसी घर सह दीर्घ दिन हला विवाद लागथिबा कारण रु से माने एभळे कांड घटाइथिबा पुलिस कहिछि पुलिस घटना स्थल रे पहुंची तदंत करबा सह दुर्बृत को धरिबा पई विभिन्न स्थान रे चढाव करिछि গতকাল আমি শুয়েছিলা বেলে আমার ঘরটা নিয়া লগে লাগিগেলা আমি বাহারক উঠিলা বেলু ঝরকা ফরকা খোলা বেলু আমি দেখিলু আসামী মানুষ বিবেকানন্দ বেহরা গোলাপ বেহরা বিজয় বেহরা তা স্ত্রী শ্রুতিরেখা বেহরা রশিয়া বেহরা সেটা আমি ঝরকা দেখিলু বাহারক উঠিলা বেলু ঘর ফর সব তালা পকিয়ে দিয়েছি চারিঘর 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 কিছু ঢালি সেমান নিয়া লগাউছেন আউ এ বাবদে আগু তাঙ্কর আমার আর তাঙ্কর আমু মারাত্মক আক্রমণ করছিলে তাঙ্কর না 307 দফা বিকি অছি মাঙ্গা থানারে পুলিশ এপর্যন্ত আরেস্ট করিনি পুনি আজি ধন্দা করছেন পুনি আউ এ বাবদে আমি আগুর পুলিশ বি জানি সাইল কালে রাতিরে বিবেকানন্দ বেহরা গোলাপ বেহরা বিজয় বেহরা শ্রুতি রেখা বেহরা রশ্মিতা বেহরা আমার ঘরক প্রায় রাতি 11টা খন্ডে হব আসিকে পটে সুদা সুদি করে যা আসিয়া কলে এমতি বালিপড়া ছকরু আসিলে খালি তাঙ্কর ঘরক যাবে এমতি বারম্বার কলে মোর সন্দেহ হল তারপরে সে মতো ধমক দেলে যে মু এটি ছিড়া আছি মতো ধমক দেলে আজ তোমার ঘরক পরিজয় তোমাকে আজ মারদেবু আউ ধমক দেলে রাতি মু সেমতি ঝরকা খোলিকি সেমতি দেখুথাই মতো টিকে ডর আসিলা কালে মারদেবি কম করবে ঝরকা খোলি দেখুথাই দেখু দেখু সেটু সে কম কলে না সমস্তে চারিকর আম ঘরক পুরা ঘেরি গলে রাতি গোটাই খন্ডে হব চারিকর আম ঘর পুরা ঘেরিকি সে চারিকর পুরা পেট্রোল নিয়া লগাই দেলে পুরা টোটাল আউ আপন দেখিছন্তি হ্যাঁ মু দেখিছি সেমানে এ নেই থানারে এতলা দিছন্তি ହଁ ଥାନାରେ ଏତେଲା ଦିଆହେଇଛି ମୁଁ କାଲି ରାତିରେ ବାହାରକୁ ଉଠିଲା ବେଳକୁ ହୋ ହଉଥିଲା ଘର ଭିତରେ ଏପଟ ସେପଟ ତାଲା ପଡ଼ିଛି ଆଉ ଚାରିକର ନିଆଁ ଲାଗିଯାଇଛି ମୁଁ ଉଠିକି ତାଙ୍କୁ ଦେଖିଲି ଯେତେବେଳେ ସେ ପାଞ୍ଚ ଜଣ ତିନି ଜଣ ଗୋଟେ ବାପ ତାଙ୍କ ଦୁଇ ପୁଅ ଆଉ ଦୁଇ ଜଣ ତାଙ୍କ ସ୍ତ୍ରୀ ଦୌଡ଼ିକି ପଳାଇଲେ କିଏ ସେମାନେ ଗୋଲାପ ବେହେରା ବିଜୟ ବେହେରା ବିବେକ ବେହେରା ଆଉ ସ୍ମୃତି ବେହେରା ରୋଷେଇ ବେହେରା ତୁମେ କେଉଁଠି ଦେଖିଲ ମୁଁ ଏଠି ପଡ଼ୋଶୀ ବୁଲିକି ଦୌଡ଼ିକି ଆସିଲା ବେଳୁ ଦେଖିଲି ଦୌଡ଼ି ପଳେଇଲା ଘର ପଡ଼ି ଖବର ପାଇକି ମୁଁ ସେଠାକୁ ତୁରନ୍ତ ଯାଇଥିଲି ସେ ଜାଗାକୁ ନାହାଙ୍ଗ ଯାଇକି ଘର ପଡ଼ି ଦେଖିକି ଆସିଲି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ଅଛି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବୁ ଯଦି ସତ୍ୟାସତ୍ୟ ତା'ର ମିଳେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଲସାଗରାଠାରେ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି ସମସ୍ତ ଭକ୍ତ ଏକାଠି ହୋଇ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି ଆଶ୍ଚର୍ଯ୍ୟର କଥା ହେଲା ଜଣେ ପୂଜକ 46 ବର୍ଷ ହେଲା ସେଠାରେ ମାଙ୍କୁ ପୂଜା କରିଆସୁଛନ୍ତି ଆମେ ବହୁତ ଖୁସି ଏବଂ ଆମର ପୂଜା 46ତମ ଦୁର୍ଗା ପୂଜା ଆଉ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ପୁରା ପୂଜାରେ ଆରମ୍ଭ ସଭ୍ୟ ଥିଲେ ତାପରେ ଏବେ ଆମେ ତାଙ୍କର ନାତି ପୁତ୍ରାମାନେ ଆମେ ସବୁ ପୂଜାଟା ସୁଚାରୁ ରୂପେ ପାଳନ କରୁଛୁ ଆମର ପୂଜାର ବିଶେଷତ୍ୱ ହେଲା ଯେ ଆମର ନେ ଆମେ ଡେକୋରେସନ୍ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ବେଶୀ ଗୁରୁତ୍ୱ ନାଇଁ ଦେଇକରି ପୂଜାଟା ନୀତି ନିୟମରେ ଆମର ଇଆରେ ହେସି ଯେହେତୁ ପାଖରେ ଦୁର୍ଗା ମନ୍ଦିର ବି ଲାଗିକରି ଅଛେ ତେଣୁ ଆମର ଏଥିରେ ସଭ୍ୟ ସଂଖ୍ୟା ପାଖାପାଖି 80 ଜଣ ଅଛନ୍ ଏବଂ ଅନେକାଂଶ ସବୁ ଚାକିରିଆ ବିଜନେସମ୍ୟାନ୍ ଥିଲେ ଯିଏ ବି ଯିଏ ବାହାରେ ଥିଲେ ବି ନୀତି ନିୟମରେ ପୂଜାରେ ରହିସନ୍ ଆମର ଏଠି 40 ବର୍ଷ ହେଲା ଆଜ୍ଞା ପୂଜା ଚାଲି ଆସିଛି ଆଉ ମାଆଙ୍କର ଆଶୀର୍ବାଦ ମଧ୍ୟ ଭକ୍ତମାନଙ୍କର ଉପରେ ବହୁତ କିଛି ଅଛି ଆଉ ଆମେ ନିଜେ ମଧ୍ୟ ଅନୁଭବ କରୁଛୁ ଆମର ପୂର୍ବ ପୁରୁଷ ଆଗରୁ ବି ଲୋକ ଆମର ପୂର୍ବ ପିଢ଼ି ଗୁଡ଼ାକ ମନ୍ଦିରରେ ଏକା ଦୁର୍ଗା ପୂଜା ହେଉଥିଲା ଆଉ ଏଇ ଚାଲିଛି ବର୍ତ୍ତମାନ ବି ଯାହା ଚାଲିଛି ଶାନ୍ତି ଶୃଙ୍ଖଳାରେ ପିଲାମାନଙ୍କ ସହଯୋଗରେ ପୂଜା ସୁରୁଖୁରୁରେ ଚାଲୁଛି
ଦେଖୁ ନାହିଁ ଆମର ମେଢ ପୂଜା ଆଉ ମନ୍ଦିର ଦୁଇଟା ଆମର ମିଶିକି ସବୁବେଳେ ଚାଲିଛେ ଆଉ ଏଥର ଆଉ ଟିକେ ଆକର୍ଷଣ କରିବାର ଲାଗି ଆମର ତ ଆପଣମାନେ ଦେଖିପାରୁଥିବେ ଗୋଟେ ତୋରଣ ଭଲ ଭାବରେ କରାହେଇଛେ ଆଉ ଚାରିଦିନ ଲାଗି ଚାରିଟା ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଛେ ଯେନ୍ତାକି ଆମର ଚାରିଦିନ ଧରିକିରି ପୂଜା ହେଉଛେ ଆଜି ହେଉଛେ ଦୁଇ ନମ୍ବର ପହିଲା ଦିନ ଆମର ସୁନ୍ଦରାକାଣ୍ଡ ପାରାୟଣ ରଖା ହେଇଥିଲା ଯେନ୍ତାକି ଆମର ଗୋଟେ ଝିଅଟେ ଆସିକିରି ଗାୟିକା ହିସାବରେ ପରିବେଷଣ କରିଥିଲେ ସେହିଭଳି ବ୍ରହ୍ମପୁରରେ ମଧ୍ୟ ମାଙ୍କର ପୂଜା ଧୁମଧାମରେ ପାଳିତ ହୋଇଛି ଜଗଜ୍ଜନନୀ ମା ଦଶଭୁଜାଙ୍କ ଆଗମନକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପ୍ରଥମ ଦିନରେ ଶୈଳପୁତ୍ରୀ ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା ଚତୁର୍ଥ ଦିନରେ କୁଷ୍ମାଣ୍ଡା ପଞ୍ଚମ ଦିନରେ ସ୍ପନ୍ଦମାତା ଷଷ୍ଠ ଦିନରେ କାତ୍ୟାୟନୀ ସପ୍ତମ ଦିନରେ କାଳରାତ୍ରୀ ଅଷ୍ଟମ ଦିନରେ ମହାଗୌରୀ ଓ ନବମୀରେ ସିଦ୍ଧରାତ୍ରୀ ରୂପରେ ପୂଜା ପାଉଛନ୍ତି ମା ଦୁର୍ଗା ବିଶ୍ୱାସ ରହିଛି ଏହି ତିଥିରେ ବିଶ୍ୱର ସମସ୍ତ ଶକ୍ତି ମାଙ୍କ ପାଖରେ ଠୁଳ ହୋଇଥାନ୍ତି ଜିଲ୍ଲାର ସମସ୍ତ ପ୍ରସିଦ୍ଧ ଶକ୍ତିପୀଠଗୁଡ଼ିକରେ ନବରାତ୍ରି ପୂଜାର୍ଚ୍ଚନା ଚାଲିଛି ପୁରୁଷୋତ୍ତମପୁରର ମା ତାରାତାରିଣୀ ଗୋବିନ୍ଦପୁରର ମା ଦକ୍ଷିଣକାଳୀ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ପୋଲସରାର ମା ସିଂହାସିନୀ କୁଲାଡ଼ର ମା ବ୍ୟଘ୍ରଦେବୀ ଏପରି ପ୍ରସିଦ୍ଧ ଶକ୍ତିପୀଠଗୁଡ଼ିକରେ ନବରାତ୍ରି ପୂଜାର୍ଚ୍ଚନା ଚାଲିଛି ଆପଣ ଜାଣିଛନ୍ତି ମାଆ ଅତିଥି ଦେବୀଟି ବ୍ରହ୍ମପୁର ସହର ମାଆ ବୁଢ଼ୀ ଠାକୁରାଣୀ ଏ ବୁଢ଼ୀ ଠାକୁରାଣୀଙ୍କର ଅନୁମତିରେ ବ୍ରହ୍ମପୁର ସହରରେ ପ୍ରାୟ ଦୁର୍ଗା ପୂଜା ତାଙ୍କର ଅନୁମତିରେ ହୁଏ ମାଆ ଦୁର୍ଗାଙ୍କର ପୂଜା ଯାହା ହେଉଛି ଅନୁମତି ମାଆ ବୁଢ଼ୀ ଠାକୁର ହୁଏ ଆପଣ ଜାଣିଛନ୍ତି ଆଜି ନବମୀ ଆମର ପୀଠମାନଙ୍କରେ କିନ୍ତୁ ମୁନ୍ନମୀ ଦେବୀରେ ଆଜି ହେଉଛି ଅଷ୍ଟମୀ ପୂଜା କିନ୍ତୁ ଆସନ୍ତାକାଲି ନବମୀ ପୂଜା ହେଉଛି ମୁନ୍ନମୀ ଦେବୀରେ ଆଉ ବିଶେଷ କରି ପୂଜା ଆଜି ସମାପ୍ତ ହୋଇଗଲା ବୋଲି ଚଳେ କିନ୍ତୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଆର ଏ ବର୍ଷ ଆମର ଖୁସିରେ ଦେଇଛନ୍ତି ଆର ବର୍ଷ ମଧ୍ୟ ଖୁସିରେ କରନ୍ତୁ ମାଆଙ୍କର ଅମାବାସ୍ୟା ତିଥିଠାରୁ ନବରାତ୍ରି ପୂଜା ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୁଏ ଆଉ ମାଆଙ୍କର ସର୍ବପ୍ରଥମେ ମାଆଙ୍କର ପୂଜା ନବରାତ୍ରିରେ ମାଆଙ୍କର ପ୍ରଥମ ପ୍ରତିପଦାଠୁ ନବରାତ୍ରି ଆରମ୍ଭ ହୋଇ ଆଉ ଆଜି ବର୍ତ୍ତମାନ ମାଆଙ୍କର ଅଷ୍ଟମୀ ଆଠ ଦିନ ଅଷ୍ଟମୀ ପୂଜା ପାଳିତ ହୋଇଛି ସର୍ବପ୍ରଥମ ମାଆଙ୍କର ମନ୍ଦିରର ନୀତିକାନ୍ତି ହିସାବରେ ସର୍ବପ୍ରଥମ ମାଆଙ୍କୁ ଭୋର ପାଞ୍ଚଟାରୁ ମାଆଙ୍କୁ ମାର୍ଜନା କରାଯାଏ ଚାଲିଛି ପ୍ରବଣୋତ୍ତର ମହଲ ଶରଦ ଦୁର୍ଗାପୂଜାକୁ ନେଇ ଗ୍ରାମାଞ୍ଚଳ ସହର ଏବେ ବେଶ କୁସମ୍ମୁଖ ରହୁଥିବା ବେଳେ ରେଶମ ସହର ମଧ୍ୟ ମାଆ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ତା ସହ ବିଭିନ୍ନ ଶକ୍ତିପୀଠରେ ମାଆ ଯାଉଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ଦେଉଥିବା ବେଳେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସହ ବିଭିନ୍ନ ଦୁର୍ଗା ମଣ୍ଡପ କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ପଞ୍ଜାବରୁ ମନୋଜ ପଣ୍ଡା ରିପୋର୍ଟ ହେଡ୍‌ଲାଇନ୍ ଓଡ଼ିଶା ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଦେଗାଁ ପ୍ରାଥମିକ ବିଦ୍ୟାଳୟ ଛାତ ଉପରୁ ଗତକାଲି ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଥିବା ମୃତ ବ୍ୟକ୍ତିଙ୍କର ପରିଚୟ ମିଳିଛି ମୃତକ ଜଣକ ନୟାଗଡ଼ ଜିଲ୍ଲା କୋକାକାଇ ଗାଁର କୃଷ୍ଣଚନ୍ଦ୍ର ଚମ୍ପତିରାୟ କୃଷ୍ଣଚନ୍ଦ୍ରଙ୍କ ପରିବାର ଲୋକେ ଆଜି ଜଗତସିଂହପୁର ଥାନାରେ ପହଞ୍ଚି ଶବ ଚିହ୍ନଟ କରିବା ପରେ ଘଟଣାଟି ନୂଆ ମୋଡ଼ ନେଇଛି ପରକ୍ରିୟା ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଜଣା କୃଷ୍ଣଚନ୍ଦ୍ର ଅହମ୍ମଦାବାଦରେ ଏକ କମ୍ପାନୀରେ କମ୍ପ୍ୟୁଟର ସହକାରୀ ଭାବେ କାମ କରନ୍ତି ସେ ଅହମ୍ମଦାବାଦ ନଯାଇ ବାଲିକୁଦାରେ ମଧୁଙ୍କ ସହ ଦେଖା କରିବାକୁ ଆସିଥିବା ସନ୍ଦେହ କରାଯାଉଛି ଛାତ ଚଟାଣ ଉପରେ ରକ୍ତରେ ମଧୁ ବୋଲି ଲେଖିଥିବା ଦେଖିବାକୁ ମିଳିଥିଲା ଗାଁ ମୁଣ୍ଡରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ ଉପରେ କେହି ଜଣେ ଚିତ୍କାର କରୁଥିବା ଲୋକେ ଶୁଣିବାକୁ ପାଇଥିଲେ ଗାଁ ଲୋକେ ପହଞ୍ଚି ଜଣେ ଯୁବକଙ୍କୁ ଜଳୁଥିବା ଅବସ୍ଥାରେ ଦେଖିଥିଲେ ଖବର ପାଇ ପୋଲିସ ପହଞ୍ଚିବା ବେଳକୁ ଯୁବକଙ୍କ ଶରୀରର 90% ଜଳିସାରିଥିବାରୁ ତାଙ୍କ ପରିଚୟ ଜାଣିବା ସମ୍ଭବ ହୋଇପାରିନଥିଲା ପୋଲିସ ତାଙ୍କୁ ବାଲିକୁଦା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା ନାଇଁ କାଲି ଯେଉଁ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଫଟୋଟା ମାନେ ଇଏ ହେଲା ପରେ ପବ୍ଲିସିଟି ହେଲା ପରେ ତାଙ୍କ ଘର ଲୋକ ଖବର ପାଇଥିଲେ ଖବର ପାଇ ସେମାନେ ରାତିରେ କାଲି ଆମକୁ କଣ୍ଟାକ୍ଟ କରିଥିଲେ ସେ ମର୍ଣ୍ଣିଂରୁ ଆସିକି ସେମାନେ ଫିଜିକାଲି ପହଞ୍ଚିଛନ୍ତି ଆଉ ପିଲାଟାକୁ ଆଇଡେଣ୍ଟିଫାଏ କରୁଛନ୍ତି ତାଙ୍କର ପିଲା ଏ ପିଲା ହେଉଛି କାଞ୍ଚନପୁର ଗୋଟେ ଅଛି ଆପଣଙ୍କର ଚାନ୍ଦପୁର ଥାନା ନୟାଗଡ଼ ଜିଲ୍ଲାରେ ସେଇଠିର ପିଲା ଏ ପିଲା ଅହମ୍ମଦାବାଦରେ କାମ କରୁଥିଲେ ତ କିନ୍ତୁ ତାଙ୍କର ଗୋଟେ ଜଣେ ମଧୁ ବୋଲି ଗୋଟେ ଲେଡ଼ି ଯାହା ସହିତ ତାଙ୍କର କିଛିଟା ଚିହ୍ନା ପରିଚିତ ଥିଲା ସେ ତାରି ପାଖକୁ ଆସିଥିଲେ ବୋଲି ଏମାନଙ୍କର ଘର ଲୋକଙ୍କର ବିଶ୍ୱାସ ଅଛି କାରଣ ଆଗରୁ ତା ସହିତ କଥାବାର୍ତ୍ତାକୁ ନେଇ ତାଙ୍କ ୱାଇଫ୍ ସହିତ ସେ କେତେଥର ତାଙ୍କ ଘଟଣାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହୋଇଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ସେଇ ମଧୁ ପାଖକୁ ମେ ବି ସେ ଆସିଥିଲେ ଯେଉଁ ମଧୁଟାକୁ ତାଙ୍କର ଫ୍ରେଣ୍ଡସିପ୍ ଥିଲା ବୋଲି ତାଙ୍କ ସ୍ତ୍ରୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି
ଆମେ ସେଇଟାକୁ ବର୍ତ୍ତମାନ ଭେରିଫାଇ କରୁଛୁ, ମଧୁ କିଏ, ତାର ଆଇଡେଣ୍ଟିଟି କ'ଣ, ୟାଙ୍କ ସହିତ ସମ୍ପର୍କ କ'ଣ, ଆମେ ତାକୁ ଟିକେ ଭେରିଫାଇ କରୁଛୁ ମଧୁଟାର ଆଇଡେଣ୍ଟିଟି କ'ଣ, ଆକ୍ଚୁଆଲ ସେ ୟାଙ୍କ ସହିତ ରିଲେସନ୍ କ'ଣ, ମଧୁ କିଏ କେମିତି ଜାଣିଲେ, ମେ ବି ତାଙ୍କ ଅଭିଯୋଗ ଅନୁସାରେ, ତାଙ୍କର ମିସେସ୍ଙ୍କ ଅଭିଯୋଗ ଅନୁସାରେ ସେ ମଧୁର କେହି ପରିବାରର ବୋଧେ ସଦସ୍ୟ କାମ କରୁଛନ୍ତି ଅହମ୍ମଦାବାଦରେ, ଏଇ ଗୋଟେ ଜାଗାରେ କାମ କରୁଛନ୍ତି, ତେଣୁ ସେଇଥିରୁ ବୋଧେ ଚିହ୍ନା ପରିଚିତ ଥାଇପାରିବ ବୋଲି ଆମେ ବିଶ୍ୱାସ କରୁଛୁ। କଳାହାଣ୍ଡି ଜିଲ୍ଲା ମା ବିମଳା ମନ୍ଦିରରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁ ଆସି ମାଙ୍କୁ ଦର୍ଶନ କରିଥିଲେ। ଏହି ସମୟରେ ପୂଜକଙ୍କୁ ମା ବିମଳା ଆବିର୍ଭୂତ ହୋଇଥିବା କୁହାଯାଉଛି। ସେ ନିଆଁରେ ଚାଲି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ପରମ୍ପରା 60 ବର୍ଷ ହେଲା ପାଳିତ ହୋଇଆସୁଛି। ବିମଳା ମା ବିମଳେଶ୍ୱରୀ ମା ରାଶିକୁ 2 ବର୍ଷ ଧରି ହେଲା ଆସିଲିଣି, ଆଉ ଆମେ ମୋ ଯେତେ ବି ମନସ୍କାମନା ସେଇଟା ମା ପାଖକୁ ଆସିକରି ସେଇଟା ସବୁ ସମ୍ପୂର୍ଣ୍ଣ ହେଉଛି। ଧାନଯାତ୍ରା ଦେଖିବାର ଲାଗି ଆସୁଁ, ଆଉ ସେଥିରେ ଆମେ ମନସ୍କାମନା ପୂରଣ ହେଲେ ଆମେ ଘରକୁ ଯାଇଛୁ। ଆମେ ଯେନ୍ ଝିଅକେ ଯେନ୍ ବାଦନା କରିଥିଲୁ, ଯେନ୍ ସ୍ୱପ୍ନ ରଖିଥିଲୁ, ସେ ଆମର ବୁଆସେନ୍ ସେ ସଫଲ ହେଇଛୁ। ସେ ସଫଲ ମାଧ୍ୟମରେ ଆଜି ବି ଆମର ଯେନ୍ ରାଶି ଗାଁର ଇ ବିମଳା ମନ୍ଦିର ଆଗକେ ତାମାନେ ଠିକ ରହିବା, ଲୋକଙ୍କର ବହୁତ ଆଗକେ ତାମାନେ ଛୁଆ ପିଲା ରଖୁଛନ୍, ଆଉ ତାଙ୍କର ମନ ପରିଷ୍କାମନା ହେଉଛି, ସେଟା ଲାଗି ବି ଆମେ ସମସ୍ତେ ଉତ୍ସାହିତ ହେଉଛୁ। ଏଇଟା ଲାଗି ଆମେ ଆଗକେ ତାମାନେ ଠିକ ରଖିବା ବୋଲିକରି ଆମେ ଆଶା ରଖୁଛୁ। ବିମଳା ଯାତ୍ରା ହେଉଛି ଆଜିକେ 3 ପିଢ଼ ହେଇଗଲା, 40 ମସିହାରୁ ଭୋଲେ ରାମ ପଡ଼ ସେ ତାଙ୍କ ସହିତ ଆମେ ପୂଜା କରୁଥିଲୁ, ହେଲା ଶଙ୍କରପୁର ଦେବୀ, ଦେବୀଙ୍କର ଭରସା ରଖିକରି ଯେଉଁମାନେ ଆସି ସମସ୍ତଙ୍କୁ ଦେବୀ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛି। ପ୍ରତି ଅଷ୍ଟମୀ ଦିନ ଏଇ ଆମର ବିମଳା ଦେବୀଙ୍କର ଝାମୀ ପୂଜା, ଝାମୀ ଯାତ୍ରା ପୂଜା ହୁଏ। ଗତକାଲି କଳାହାଣ୍ଡି ଜିଲ୍ଲାର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ସାଂସ୍କୃତିକ ଦଳ ମାଙ୍କ ଛତ୍ରକୁ ମନ୍ଦିର ଭିତରକୁ ପାଛୋଟି ନେବାବେଳେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ଶୋଭାଯାତ୍ରାରେ ଯାଉଥିବା ଏକ ନିଶାନକୁ କିଛି ସମୟ ବଜାଉଥିବାର ଦେଖିବାକୁ ମିଳିଥିଲା, ଯାହା ଏବେ ଭାଇରାଲ ହେବାରେ ଲାଗିଛି। କଳାହାଣ୍ଡି ଆଦିବାସୀଙ୍କର ଗଡ଼, ଆଦିବାସୀ ପରମ୍ପରା, ମା ମାଣିକେଶ୍ୱରୀଙ୍କର ଛତ୍ରଯାତ୍ରା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଅନ୍ତରରୁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ଘରେ ସୁଖ ଶାନ୍ତି ସମୃଦ୍ଧି ଏବଂ ସଫଳତା ପହଞ୍ଚୁ। ଏହି ଆଦିବାସୀ ପରମ୍ପରାର ଅବସରରେ ସମସ୍ତ ଆଦିବାସୀଙ୍କୁ କିଭଳି ସୁରକ୍ଷା ମିଳିବ, ତାଙ୍କର ସମ୍ମାନ ହେବ, ସେଇଥିପାଇଁ ଆମେ ସମସ୍ତେ ପ୍ରୟାସ କରିବାର ଆବଶ୍ୟକତା ରହିଛି। ମା ମାଣିକେଶ୍ୱରୀଙ୍କର ଛତ୍ରଯାତ୍ରା ଅତ୍ୟନ୍ତ ପୁରାତତ୍ତ୍ୱ ଯୁଗରୁ ଏଇଟା ଚାଲିଆସିଛି। ଏହି ପରମ୍ପରାକୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଉପସ୍ଥିତ ରହି କଳାହାଣ୍ଡିବାସୀ ଆମେ ପାଳନ କରିଥାଉ। ପୁନଃ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଏଇଟା ଗୋଟେ ପରମ୍ପରା, କାହିଁ କାହିଁ ବର୍ଷ ବର୍ଷ ଧରି ଚାଲିଛି। ପ୍ରଶାସନ ଯେତେ ଚେଷ୍ଟା କଲେ ମଧ୍ୟ ଏ ବଲି ପ୍ରଥାକୁ ବନ୍ଦ କରିପାରୁନାହିଁ। ଯେଉଁଦିନ ଲୋକ ସଚେତନ ହେବେ ନାହିଁ ସେଇଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ। ଆଉ ଜନସାଧାରଣ ମହାପ୍ରଭୁଙ୍କୁ, ମା ମାଣେଶ୍ୱରୀକୁ ଯେଉଁ ହିସାବରେ ଭରସା ରଖିଛନ୍ତି, ଇଷ୍ଟଦେବୀ, କଳାହାଣ୍ଡିର ଇଷ୍ଟଦେବୀ, ଆଉ କାଇଁ ଗାଁ ଗହଳିରୁ ଦୂର ଦୂରାନ୍ତରୁ ଅନ୍ୟ ଜିଲ୍ଲାରୁ ମଧ୍ୟ ଲୋକ ଆସି ଜନସମାଗମ ହୋଇକରି ଜେନାଖାଲରୁ ଯେତେବେଳେ ବାହାରନ୍ତି ସତର, ସେତେବେଳେ ଇଆଡ଼େ ବୋଲି ଆରମ୍ଭ ହୋଇଯାଏ। କଳାହାଣ୍ଡି ଜିଲ୍ଲା ଘୁଟୁରା ନାଗଫେଣେ ଗାଁରେ ଏକ ଗଛ ଉପରେ ମହିଳାଙ୍କ ମୃତଦେହ ଦେଖିବାକୁ ମିଳିଛି। ମୃତକ ଜଣକ କୁନ୍ତି ରାଉତ ବୋଲି ଜଣାପଡ଼ିଛି। ମୃତକ ଜଣକ ବିବାହିତା ଏବଂ ତାଙ୍କର 4 ମାସର ଝିଅଟିଏ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଝଗଡା ଚାଲିଥିଲା କି ନାଇଁ ଆଜ୍ଞା, ମୋର କର୍ଣ୍ଣ ଗୋଚରକୁ ନାଇଁ, ତାକୁ ଦୋଷ ଧରିବିନି ସେମିତି।
ଏବେ ବର୍ତ୍ତମାନ ଜୀବନ ଗଲା ପରେ ଯେନ୍ଟା ଗୋଚି ଓଲା ହେଇଛି ଏଇଟା ଉତ୍କି ହେବା ନିଆଁ ପଏଣ୍ଟଟା ନୁହେଁ। ଏବେ ତାକୁ ଆମେ ଧରୁଛୁ ଯେ ମୋର ଝିଅକୁ ତୁ କାହିଁ ମାରିଲୁ, ଝିଅର କାଣ ରୋଗ ଥିଲା ବେମାର ଥିଲା। ଆଜିକାଲି ଗାଁ ଗହଳିରେ ମେଡିକାଲ ଡକ୍ଟର ଅଛେ, ତା ରିପୋର୍ଟ ପତ୍ର ବି ସେ ଦେଖୁ। ଏବେ ପର୍ଯ୍ୟନ୍ତ ହତ୍ୟା କରାଯାଇଥିବା ସନ୍ଦେହ କରୁଛି, ଆଉ ଯିଏ ବି ହତ୍ୟା କରିଛି ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲି କରି ଏଫ୍ଆଇଆର୍ କରିବା ଲାଗି ଝିଅର ବାପାକୁ କହୁଛି। ସମ୍ବଲପୁର ଜିଲ୍ଲା ବଡ଼ମାଳ ଗ୍ରାମର ସେଣ୍ଟ ଆନ୍ଥୋନି ଚର୍ଚ୍ଚ ତରଫରୁ ଆୟୋଜିତ ହୋଇଥିବା ଦୁଇଦିନିଆ ମାତୃ ସମ୍ମିଳନୀ ଉଦ୍ଯାପିତ ହୋଇଯାଇଛି। ମହିଳା ଶାଖାର ସଭାନେତ୍ରୀ ଲିଲିମାଟ ପୋକ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଦର୍ଶନ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ବେବେନିକ ଲାକ୍ରା, ଘୋଷରାମାଳ ସମିତି ସଭ୍ୟ ପଙ୍କଜିନୀ ମେଢ଼ା ଯୋଗଦେଇ ମାତୃଶକ୍ତି ଓ ଏକତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମହିଳାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଅଭ୍ୟନ୍ତରୀଣ ଓଡ଼ିଶାରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ରାଜ୍ୟର କିଛି ଜିଲ୍ଲାରେ 48 ଘଣ୍ଟା ମଧ୍ୟରେ ବର୍ଷା ହେବ। ସ୍ଥାନେ ସ୍ଥାନେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ବର୍ଷାର ପରିମାଣ କମ୍ ରହିବ, ଅଧିକ ସମୟ ଧରି ବର୍ଷା ହେବ ନାହିଁ। ଟୁଡାର୍ 3କୁ ଏଇଠି ରଖୁଛୁ। ନମସ୍କାର।